ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। କେବିସିରେ ଅମିତା ପ୍ରତିଯୋଗୀଙ୍କୁ ଦିଅନ୍ତି ନକଲି ଚେକ୍। ଅନଲାଇନ୍ ଟ୍ରାନ୍ସଫର୍ ହେଉଥିବା ଟଙ୍କା ବିଷୟରେ ଜଣାପଡ଼ିଲା ଏହି ବଡ଼ କଥା। ତ ଖୋଲିଲା କେବିସିର ରାଜ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନି, ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଟେଲିଭିଜନରେ ପପୁଲାର ଶୋ କନ୍ ବନେଗା କରୋଡ଼ପତିର ସିଜିନ୍ 11ରେ ତୃତୀୟ କୋଟିପତି ମିଳିସାରିଛନ୍ତି। ବିହାରର ଗୌତମ କୁମାର ଝା କେବିସିର ତୃତୀୟ କୋଟିପତି ହୋଇଛନ୍ତି। ଏବେ ସେ 7 କୋଟି ଟଙ୍କାର ପ୍ରଶ୍ନରେ ପହଞ୍ଚି ସାରିଛନ୍ତି। ଏହା ପୂର୍ବରୁ ମହାରାଷ୍ଟ୍ରର ଅମରାବତୀରେ ମିଡ୍ ଡେ ମିଲ୍ ୱାର୍କର ବବିତା ତାଡ଼େ 1 କୋଟି ଟଙ୍କା ଜିତିସାରିଛନ୍ତି। ତେବେ ଆପଣଙ୍କୁ କେବିସି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହା ଜାଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ପ୍ରକୃତ ରହସ୍ୟ ଏବଂ କେବିସିର ପ୍ରକୃତ ସତ୍ୟଟି କ'ଣ। ତ ଫ୍ରେଣ୍ଡ, ଆପଣମାନେ କେବିସି ଦେଖିଲା ବେଳେ ଦେଖିଥିବେ 3,20,000 ଟଙ୍କା ଉପରେ ଅର୍ଥ ଜିତିଲେ ଅମିତାଭ ଏକ ଚେକ୍ ସାଇନ୍ କରି ପ୍ରତିଯୋଗୀଙ୍କୁ ଦେଇଥାନ୍ତି। ତେବେ ପ୍ରକୃତରେ ତାହା ଅସଲି ନୁହେଁ, ନକଲି ହୋଇଥାଏ। ଅଧିକାଂଶ ସମୟରେ ପ୍ରତିଯୋଗୀଙ୍କୁ ହାତରେ ଚେକ୍ ଦେଇ ଅମିତାଭ କୁହନ୍ତି ଏହାକୁ ଖୁବ୍ ଯତ୍ନରେ ରଖନ୍ତୁ। ତେବେ ପ୍ରକୃତରେ ପରେ ପ୍ରତିଯୋଗୀଙ୍କ ଠାରୁ ଏହି ଚେକ୍ ଫେରାଇ ନିଆଯାଏ। କାର୍ଯ୍ୟକ୍ରମର ପ୍ରଡକ୍ସନ୍ ଟିମ୍ ଏହାକୁ ଫେରାଇ ନେଇ ନଷ୍ଟ କରିଦିଅନ୍ତି। ଏହା ଛଡ଼ା ଆପଣମାନେ ଦେଖିଥିବେ ଚେକ୍ ବ୍ୟତୀତ ବିଗ୍ ବି ପ୍ରତିଯୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋବାଇଲରୁ ଟଙ୍କା ଟ୍ରାନ୍ସଫର୍ କରନ୍ତି। ତେବେ ଏହା ପ୍ରକୃତ କଥା ନୁହେଁ। ଏଭଳି ପ୍ରକ୍ରିୟା କୌଣସି ଏକ ବ୍ୟାଙ୍କର ପ୍ରମୋସନ୍ ପାଇଁ କରାଯାଇଥାଏ। ତା ଛଡ଼ା ପ୍ରତିଯୋଗୀ ଜିତିଥିବା ସମସ୍ତ ଅର୍ଥ ସେମାନଙ୍କୁ ଦିଆଯାଇନଥାଏ। ଜିତିଥିବା ଅର୍ଥର 40% ଟ୍ୟାକ୍ସ ଭାବରେ କଟିଥାଏ। କଟିବା ପରେ ଯାହା ଅର୍ଥ ରହିଥାଏ ତାହା ପ୍ରତିଯୋଗୀଙ୍କ ଖାତାକୁ ଯାଇଥାଏ। ଏହା ଛଡ଼ା ଅମିତାଭଙ୍କୁ ନେଇ ଏକ ବଡ଼ ସୂଚନା ରହିଛି। ଅମିତାଭ ଯେତେବେଳେ ସେଟ୍କୁ ପହଞ୍ଚନ୍ତି, ପ୍ରଥମେ ତାଙ୍କୁ ତାଙ୍କର କ୍ୟାବିନ୍ ନିଆଯାଇଥାଏ। ସେଠାରେ ପ୍ରତିଯୋଗୀଙ୍କ ସମ୍ପର୍କରେ ସୂଚନା ଦିଆଯାଇଥାଏ। ଶୋରେ ହଟ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଥିବା ଲୋକଙ୍କୁ ମଧ୍ୟ ରୋକି ଦିଆଯାଇଥାଏ। ଏହି ଲୋକଙ୍କୁ ସେ ପର୍ଯ୍ୟନ୍ତ ଯିବାକୁ ଦିଆଯାଏ ନାହିଁ ଯେଉଁ ପର୍ଯ୍ୟନ୍ତ ଶୋ ଶେଷ ହୋଇନଥାଏ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ କେବିସିର ସମ୍ପୂର୍ଣ୍ଣ ସତ୍ୟ କଥାଟି ଜାଣିପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।